ଏକ ଆକାଶରେ ତାରା ଦେଖ। ଦୁଇ ଆମେରେ ଭଉଣୀ ଭାଇ। ତିନି ଦେଉଳରେ ବାଜେ ଗିନି। ଚାରି ଖାଅ ବୁଟ ତରକାରୀ। ପାଞ୍ଚ କୋଇଲା ଚୁଲି ଆଞ୍ଚ। ଛଅ ଛତା ବାଡ଼ି ଧ। ସାତ ଗଣ୍ଡରେ ପାଏନା କାତ। ଆଠ ପଣ୍ଡିତ ପଢ଼ିବେ ପାଠ। ନଅ ଆକାଶରେ ନବଗ୍ରହ। ନବଗ୍ରହ। ଦଶ ଅପେକ୍ଷା କରି ବସ। ଅପେକ୍ଷା କରି ବସ। ଏଗାର ବଡ଼ ବଡ଼ ଆଖି ଜଗାର। ଏଗାର ବଡ଼ ବଡ଼ ଆଖି ଜଗାର। ବାର ବାର ମୂର୍ଖକୁ କର ବାହାର। ତେର ନ ପଢ଼ିଲେ ପାଠ ପାହାର। ଚଉଦ ଆକାଶରେ ଦେଖ ବଉଦ। ପନ୍ଦର ଦେଖି ଯିବା ନୀଳ କନ୍ଦର। ଷୋହଳ ଓସ୍ତ ଗଛେ ନାହିଁ ଓହଳ। ସତର କିଏ ଲଗାଇଛି ଅତର। ଅଠର ଚୋବାଇବି କଞ୍ଚା ମଟର। ଉଣେଇଶି ସଂଖ୍ୟା ଶିଖି ଅଙ୍କ କଷ। କୋଡ଼ିଏ ଲାଭ ନେବ ଯୋଡ଼ିଏ। ବାଏ ବାଏ ପିଲାମାନେ।